ବୋରିଗୁମା ମିନି ଷ୍ଟାଡିୟମଠାରେ ବୋରିଗୁମା ଓ ବିସିଂପୁର କଳାଞ୍ଜ ମହାସଂଘ ତରଫରୁ ଏକ ବିରାଟ ମହାସଭା ଅନୁଷ୍ଠିତ ହୋଇଯାଇଛି। ଏହି ମହାସଭାରେ ମୁଖ୍ୟ ଅତିଥି ଭାବେ ସିଡିପିଓ ଗାୟତ୍ରୀ ବାଇନିପତି, ଏସ୍ବିଆଇ ବ୍ରାଞ୍ଚ ମ୍ୟାନେଜର ସନ୍ଦୀପ କୁମାର ସିହ୍ନା, ଏଏଚ୍ଓ ହୃଷିକେଶ ପଣ୍ଡା, ୟୁନିୟନ ବ୍ରାଞ୍ଚ ମ୍ୟାନେଜର ଅଚ୍ୟୁତାନନ୍ଦ ସାହୁ, ଭିଏଏସ୍ ଡକ୍ଟର ପ୍ରଭାତ କୁମାର ଜେନା, ଧାନ ଫାଉଣ୍ଡେସନ ପ୍ରୋଗ୍ରାମ ଲିଡର ଏ ରମେଶ ଉପସ୍ଥିତ ରହି ଭଗବାନଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରିବା ସହ କାର୍ଯ୍ୟକ୍ରମଟିକୁ ଶୁଭାରମ୍ଭ କରିଥିଲେ। ବୋରିଗୁମା ପୋଷ୍ଟ ଅଫିସଠାରୁ ମହିଳାମାନଙ୍କ ଦ୍ୱାରା ବିରାଟ ଶୋଭାଯାତ୍ରା ବାହାରି ଷ୍ଟାଡିୟମଠାରେ ପହଞ୍ଚିଥିଲା। ବାଲ୍ୟ ବିବାହ ପ୍ରଥା ବନ୍ଦ କରିବା, ବିଶେଷ କରି ଶିକ୍ଷା ପ୍ରତି ଧ୍ୟାନ ଦେବା, ବୃକ୍ଷରୋପଣ କରିବା, ନାରୀ ହେଲେ ପାଠୋଇ, ଦେଶ ଯିବ ଆଗେଇ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଝିଅ ବଞ୍ଚାଅ ଝିଅ ପଢ଼ାଅ, ସଡ଼କ ସୁରକ୍ଷା ଜୀବନ ରକ୍ଷା, ମାଣ୍ଡିଆ ଖାଇବା ସୁସ୍ଥ ରହିବା ଭଳି ପ୍ରମୁଖ ବିଷୟରେ ମଞ୍ଚାସୀନ ଅତିଥିମାନେ ଅଭିଭାଷଣରେ ନିଜ ମତ ରଖିଥିବା ସୂଚନା ମିଳିଛି। ଧାନ ଫାଉଣ୍ଡେସନ ସଂଯୋଜକ ସଦାଶିବ ଗୌଡ଼ ମଞ୍ଚ ପରିଚାଳନା କରିବା ସହ ଏକ ନୂତନ ମୂଲ୍ୟ ଆଧାରିତ ସାମାଜିକ ବ୍ୟବସ୍ଥା ନିର୍ମାଣ କରିବା, ଗରିବ ଦୂରୀକରଣ ଆଡ଼କୁ ବଢ଼ିବା, ମହିଳା ସଶକ୍ତିକରଣ କରି ସମାଜର ବିକାଶ କରିବା ଭଳି ମହିଳାମାନଙ୍କୁ ସଚେତନ କରିଥିବା ଦେଖିବାକୁ ମିଳିଛି।